तेणु से विषय को जी एस मानस स्वाईं हत्याकांड उपरको आसवा फेब्रुआरी 7 तारीख पाखर सी हजिले परिवार से विषय में नहीं कि थाना भी अभियोग करूँ से विषय को थाना अधिकारी हेफाजत नेले नहीं तदारख कले किंतु आ भीतर किछि किछि कथा मन को आसे जे जेतेबेले गोटे समाजसेवीर कथा आसे जेतेबेले गोटे समाजसेवीर कथा आसे एटा गोटे बड़ बड़ कथा आसे कहीं एक कहवाक बाध्य ना जितेबले भी मुझे हुए मत भी किसी लोक समाजसेवी कहते कि मु समाजसेवी नुह मु गोटे मनीष आ सब बड़े साधारण लोक कथा कह मत भारी भल लगे आ समाजसेवी मैंने प्रकृत में कौट गोटे सर्टिफिकेट अच्छे से पाइले समाजसेवी हे ये भाया भारतीय संविधान भी कौन सी विषय ना कि कौटी पाठपढ़ा भी होना कि कौन सा लगे गोटे रूल रेगुलेशन सिलेबस भी तैयारीना कितु आम समाज में किसी लोक जोबले गोटे लोक को भल पाती से समाजसेवी हुए जहाँ को अधिक भल पाती से भल समाजसेवी जहाँ को टे कम भल पाती से कम समाजसेवी कितु से समाजसेवी जो समाज को आसी जाए लोकंर कम कै लोक स्वर उठाती तो कहींपर ना स्वरटा मुँह उठाऊँ आप जो दिन समस्त स्वर उठे मुझे दिन आप समस्त स्वर उठे कम करेक लोक बहुत मानने बहुत भल भल कम कर पशु सेवा हो वृद्ध वृद्धा सेवा हो जेकोसी स्तर में मेडिकल सेवा हो जहाँ भी हो समस्त करेणु से प्रकृत समाजसेवीर उपयुक्त पदवाच्य से डिजर्व से करेंगे मत बेले बेले अकवर्ड फिल हुए मुझे समस्त कहि एत गुड़ा गाड़ी गुलज कर मत पी कहीं आपण मैंने समाजसेवी कौन तथा से जहाँ भी हो जे भी जहाँ जहाँ को जी भल पाती से हिसाब से कथबार्ता करती सी भी कहते कि असुविधा ना कि आ भर कथा उठू जो जो समाजसेवी कथा उठू सी गोटे आश्रम भी कर बड़ दुखर कथा से समाजसेवी सहित तो मंत्री माने मध्य मंत्री मानकर फोटो अच्छी एमपी मानकर फोटो अच्छी अधिकारी मानकर फोटो अच्छी भल भल लोकंर फोटो अच्छी आपण कह कौन असुविधा है तापर से हूँ असुविधा समस्त फोटो अच्छी से लोक फेरार हो गला आश्रम थिबा बुढ़ा बुढ़ी मैंने खाइबे केमती धन्यवाद से एयरफिल्डर थाना आई आई सिंह से गोटे से ही समाज सेवा संस्था को फोन कर डाकिले नहीं करी गले किंतु जो मैने गोटे कथा हो कहीं ये जो मैने से समाजसेवी सेविका तांको सांगरे फोटो उठाऊ प्रतिपत्ति जानी वेब चैनल विषय जानी से वेब चैनल रो मालिकाणी जी सी से जो मानस स्वाई जे नहींकरी ऑफिसरे हत्या कले आज अभियोग मिलू बा पुलिस रो तदंत उपरकू से प्रश्न आसी सारी तो समान जगार से ही समाजसेवी से ही मंत्री बा से जे भी हूँ से मैंने कौन जाणी नथिले जे सेठी आश्रम रे बुढ़ा बुढ़ी लोक मैंने रोचंती बोली ये गोटे विषय रहइबो आ भितर आमे टिके पीपुल फॉर सेवा को टिके जोड़ीबा क्षमा करबे जदि पीपुल फॉर सेवा
ପିଲାମାନେ ଯିଏ ଅଛନ୍ତି ଆପଣମାନେ କ୍ଷମା କରିବେ, କିନ୍ତୁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ମୁଁ ଆସିଛି, ଏଥିରେ ଆପଣଙ୍କୁ ବିରୋଧ କରିବାର କଥା ନାହିଁ। ସମାନ ଢଙ୍ଗରେ ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ପିପୁଲ ଫର୍ ସେବାର ଆକାଉଣ୍ଟଟି ବନ୍ଦ ହୋଇଗଲା ବା ପୋଲିସ ତାକୁ ସିଜ୍ କଲା, ସେମାନେ ସେ ଆକାଉଣ୍ଟରୁ କୌଣସି ପଇସା ଉଠାଇ ପାରିଲେ ନାହିଁ। ଆଜି ବି ଉଠାଇଲେଣି କି ନାହିଁ ସେଇଟା ବି ଗୋଟେ ସନ୍ଦେହର ବିଷୟ, ସେ ବିଷୟ ତାଙ୍କ ପିଲାମାନେ ସ୍ପଷ୍ଟ କରିବେ, ସେ ବିଷୟ ତ ମୁଁ ଜାଣିନାହିଁ। କିନ୍ତୁ ଉଠାଇ ପାରୁନଥିଲେ ପାଖାପାଖି 6 ମାସ ପର୍ଯ୍ୟନ୍ତ, କିନ୍ତୁ ହଠାତ୍ ଏ କଥା କହିବାର ଅର୍ଥ ଆଦିତ୍ୟ ଦାସଙ୍କ ଆଶ୍ରମରେ ଏ ଶର୍ମିଷ୍ଠା ରାଉତ ଯେଉଁ ମନ୍ତ୍ରୀ ଏମ୍ପିଙ୍କ ସହିତ ଫଟୋ ଉଠାଇଛନ୍ତି ବା ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ସେମାନଙ୍କଠାରୁ କୌଣସି ଗୁଣରେ କମ୍ ନଥିଲେ, କିନ୍ତୁ ଆଦିତ୍ୟ ଦାସଙ୍କ ପାଖରେ ସେତିକି ପଇସା ନଥିଲା। ସେ ଆଶ୍ରମରେ ଯେଉଁ ଲୋକମାନେ ରହୁଥିଲେ ସେ ଲୋକମାନେ କେମିତି ଖାଆନ୍ତି, ସେ ପୋଲିସ ଅଫିସର ଜାଣିପାରିଲେ କି, ସେ ସରକାର ଜାଣିପାରିଲେ କି? କେହି ଜାଣିପାରିଲେନି। ତେଣୁ ଏଠି ଯାହା ବି ଘଟଣା ଘଟୁ, ଏ ଘଟଣାର କେଉଁଠି ନା କେଉଁଠି ସାମଞ୍ଜସ୍ୟ ରୁହେ ବୋଲି ଆମେ ସାମ୍ନାକୁ ଆସନ୍ତୁ, ସବୁକୁ ଛାଡ଼ିଦେବା। ଆଜି ସେଇ ମନ୍ତ୍ରୀମାନଙ୍କର କଥା ଉଠେ, ସେଇ ଏମ୍ଏଲ୍ଏ ସେଇ ଏମ୍ପିମାନଙ୍କର କଥା ଉଠେ, ଏ ପର୍ଯ୍ୟନ୍ତ କୌଣସି ଏମ୍ପି ଏମ୍ଏଲ୍ଏ ଯାହାର ଫଟୋ ବାହାରିଲାଣି କେହି ଗୋଟିଏ ପଦ କିଏ କହିଲେଣି କି ଯେ ଆଜ୍ଞା ଆମେ ଏ ଲୋକକୁ ଏଇ ମାଧ୍ୟମରେ ଜାଣିଥିଲୁ ବା ଏଇ ଏଇଟା ତାଙ୍କର ଖ୍ୟାତି ଥିଲା ଆମେ ତାକୁ ଜାଣିଥିଲୁ, ବା ଯଦି ବି ଏ ଜିନିଷ ହେଇଛି ଏ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ପ୍ରକୃତ ଦୋଷୀ କିଏ ପଦାକୁ ଆସୁ, ଆଉ ଆମ ଏମ୍ପି ଏମ୍ଏଲ୍ଏ ମନ୍ତ୍ରୀମାନେ ଟିକେ ବଦନାମରୁ ଦୂରରେ ରୁହନ୍ତୁ, କେହି କହିଲେ ନାହିଁ। କିନ୍ତୁ ଯେଉଁ ସମାଜସେବୀଙ୍କ ସେବିକାଙ୍କର କଥା ଆସୁଛି, ବଡ଼ ବଡ଼ ସମାଜସେବୀଙ୍କର କଥା ଆସୁଛି, ସେ ବି ଯିଏ ବି ଥିଲେ ତାଙ୍କ ସହିତ ଫଟୋ ଫଟୋ ଉଠାଇଥିଲେ, କ'ଣ ସେ ବିଷୟ ଆସୁଛି, ସେ ଗୁରୁମା ବୁରୁମା କ'ଣ ଡାକନ୍ତି ସେ ବିଷୟ ଆସୁଛି, ସେମାନେ ଆଜି କାହାନ୍ତି? ଏ କଥା କହିବାର ପ୍ରଶ୍ନ ଏଇ ଗଣମାଧ୍ୟମ ସେଇ ଶର୍ମିଷ୍ଠା ରାଉତଙ୍କର ସହଯୋଗୀ ହୁଅନ୍ତୁ ବା ତାଙ୍କ ଗୁରୁମା ହୁଅନ୍ତୁ, ସେ ବି ଜଣେ ସମାଜସେବିକା। ଯଦି ଗୋଟେ ଛୋଟ ସମାଜସେବୀ ସଂଗଠନ ଶର୍ମିଷ୍ଠା ରାଉତଙ୍କ ସଂସ୍ଥାରୁ ସେ ବୁଢ଼ା ବାପା ମା ମାନଙ୍କୁ ନେଇକି ତାଙ୍କ ଅନୁଷ୍ଠାନରେ ରଖୁଛନ୍ତି, ଏ ବଡ଼ ସମାଜସେବୀ ଜଣକ ଗଲେ କୁଆଡ଼େ? ଏ ବଡ଼ ସମାଜସେବୀ କ'ଣ କେବଳ ମିଡ଼ିଆ ଆଗରେ ବସିକିରି ବଡ଼ ବଡ଼ ଲମ୍ବା ଭାଷଣ ଦେବେ? ଏ ବିଷୟ ଆପଣ ଭଲ ଭାବରେ ବୁଝିପାରୁଥିବେ, ମୁଁ କାହାକୁ ବିଷୟକୁ ନେଇ କହୁନି, ଯେଉଁ ବିଷୟ ଆଜି ଗଣମାଧ୍ୟମର ବିଷୟରେ ଚର୍ଚ୍ଚାର ବିଷୟ ହେଇଛି, ଯେଉଁ ବଡ଼ ସମାଜସେବିକାଙ୍କର କଥା ଅଛି, ସେ ବଡ଼ ସମାଜସେବିକା କୁଆଡ଼େ ଗଲେ? ସେ ତ ଚାହିଁଥିଲେ ତାକୁ ନେଇକିରି ରଖିଦେଇପାରିଲେ ବା ରଖିଦେଇ ପାରିଥାନ୍ତେ, କିନ୍ତୁ ସେ ଟୋଟାଲ ସେ ଜାଗାକୁ ଆସୁନାହାନ୍ତି, ସେ ମନ୍ତ୍ରୀମାନେ ଗଲେ କୁଆଡ଼େ, ସେ ବିଧାୟକମାନେ ଗଲେ କୁଆଡ଼େ? ଆଉ ଯଦି ଏ ପୋଲିସ ଡିପାର୍ଟମେଣ୍ଟର ସେତିକି ଜ୍ଞାନ ଉଦୟ ହେଲା, ତାହେଲେ ଆଦିତ୍ୟ ଦାସ ଯେତେବେଳେ ମୃତ୍ୟୁ କରିଥିଲେ ବା ତାଙ୍କର ହତ୍ୟା ହେଇଥିଲା, ଆତ୍ମହତ୍ୟା ଯାହା ବି ହେଉ, ତଦନ୍ତର ବିଷୟ ତାଙ୍କ ପରିବାର ଲୋକ ସେ ବିଷୟରେ ଦାୟିତ୍ୱ ନେଇଛନ୍ତି, କୋର୍ଟର ଓକିଲ ଲଗାଇଛନ୍ତି, ସେ ବିଷୟରେ ସେ ଆଲୋଚନା କରିବେ। କିନ୍ତୁ ଆଦିତ୍ୟ ଦାସଙ୍କ ଆଶ୍ରମରେ ଯେଉଁ ଲୋକମାନେ ଥିଲେ ତାଙ୍କ ହେଫାଜତ ଦାୟିତ୍ୱ କଥା କିଏ ବୁଝିଥାନ୍ତା, କିଏ ବୁଝୁଥିଲା? ଆଜି ପର୍ଯ୍ୟନ୍ତ ବି ସ୍ପଷ୍ଟ ନୁହେଁ। ନାଇଁ, ଏଠି ଆମକୁ ଗୋଟେ କ'ଣ କରିବାର ଅଛି, ଯଦି କିଏ ଟିକେ ଆଗକୁ ପଳାଇଲା, କିଏ ଯଦି ଲୋକଙ୍କ ଆଗକୁ ଟିକେ ପଳାଇଲା, ଆମେ ପଟାକ୍ କ'ଣ କରିବା ନା ତା ଗୋଡ଼ୁଟାକୁ ଧରି ଘୋଷାରିବା,
ଆମେ ଉପରକୁ ଆସିଛୁ ମାନେ ଆମେ ରହିବୁ ଉପରେ। ଆଜ୍ଞା ଆପଣ ଉପରେ ରୁହନ୍ତୁ, ଆପଣ ଉପରେ ରହିକିରି କିଛି ଭଲ କାମ କରନ୍ତୁ, ଆମେ ଆପଣଙ୍କଠାରୁ ଶିଖିବୁ। ଆଉ ଆପଣ ଉପରେ ରହିକିନା ସେ ଅଶ୍ଳୀଳ ଭିଡ଼ିଓ ବନେଇବେ, ତାକୁ ଲାଖିକି ନେଇ କେଉଁଠି ମର୍ଡ଼ର କରିବେ, ସିଏ କେଉଁଠି ଲୁଚିଲାଣି, ଏଇଟା ଆପଣ କଲେ ଆମେ ଏଇଟା ଆପଣଙ୍କୁ ସହଯୋଗ କରିବୁ। ଆମେ ତ ତାକୁ ବିରୋଧ କରିକି କେଉଁଠି କାହାକୁ ଗାଳି ଦେଇଦେଲୁ, ଆମେ ଖରାପ ହେଇଗଲୁ। ତମେ ହତ୍ୟାକାଣ୍ଡ କରିଥିବା ଲୋକ ସାଙ୍ଗରେ ମିଶିବ, ଫଟୋ ଉଠାଇବ, ତା ଅଫିସ ସାଙ୍ଗରେ ଯିବ, ତମ ହାତରେ ସେ ଡିପାର୍ଟମେଣ୍ଟ ଅଛି, ସେ ହତ୍ୟାକାରୀକି ଖୋଜିକି ବି ଧରିପାରିବ, କିନ୍ତୁ ଏ ପର୍ଯ୍ୟନ୍ତ ତମେ ସେତିକି କରିପାରୁନ, ଆଉ ତମେ ସେ କ୍ଷମତାରେ କାହିଁ ରହିଛ, ସେ ପଦବୀରେ କାହିଁ ରହିଛ, ଆଉ ମୁହଁ ଦେଖିବାକୁ ଯା ନା ତମ ପବ୍ଲିକ କେଉଁଠିକି। ତମଠାରୁ ଆମେ ଛୋଟ ଛୋଟ ସମାଜସେବୀ ହେଲେ ବି ଆମେ କହିପାରିବୁ, ବଡ଼ ଲଜ୍ଜା ଲାଗେ ଏଭଳିଆ ସମାଜସେବୀଙ୍କୁ। ସିଏ ଏବେ ବି ଚାହାନ୍ତି ତାଙ୍କୁ ଗୋଟେ 16-17 ବର୍ଷ ହଉ ବୋଲି, ମାନେ କ'ଣ ତମର ଅଛି? ନା ନା, ଏଠି ଗୋଛି କଟା କଟିର କଥା ଯେଉଁଟା ଆସୁଛି ସେଇଟା ହେଇପାରେ, ଆପଣ କାଟୁଥିବେ କି କିଏ କାଟୁଥିବ କ'ଣ ଅଲଗା କଥା, କିନ୍ତୁ ଗୋଟା ଲୋକ ଯେଉଁ ଚିପ୍ର କଥା ହଉ ବା ଯେଉଁ କ୍ୟାମେରାର କଥା ହଉ, ଏଠି ଦେଖନ୍ତୁ ଯେଉଁ ହତ୍ୟାକାଣ୍ଡ ହେଲା ମାନସ ସ୍ୱାଇଁଙ୍କର, ଆ ବିଷୟରେ ଟିକେ ଆମେ ଯଦି ଆଲୋଚନା କରିବା, ଜଷ୍ଟ 5-ଟି ପଏଣ୍ଟ ଆଲୋଚନା କରିବା, 5-ଟି ପଏଣ୍ଟ ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା ଶର୍ମିଷ୍ଠା ରାଉତ ଯିଏ ଅଛନ୍ତି, ସେ ପ୍ରଥମେ ସମାଜ ସେବାକୁ ଆଳ କଲେ, କିନ୍ତୁ ତାଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସମାଜସେବୀ ଆବାଜଟେ ଉଠାଇଲେ ନାହିଁ, ଯେଉଁ ଲୋକକୁ ହତ୍ୟା କରିଦେଇଛନ୍ତି। କିନ୍ତୁ ଏଠି ଲୋକ ସୁବାଶିଷ ଷଡ଼ଙ୍ଗୀଙ୍କ ଉପରେ ଆଲୋଚନା ଉଠାଇଲେ ଯେ ତମେ ଗୋଟେ ଆମ୍ବୁଲାନ୍ସ ଭଡ଼ାରେ ଆଣିଥିଲ, କାହିଁକି ଚଲେଇ ପାରିଲ ନାହିଁ? ଆମେ ଭଡ଼ାରେ ଆଣିଥିଲୁ, ଆମେ ସେ ପଇସା ତାଙ୍କୁ ଦେଇଦେଇଛୁ, ତାଙ୍କ ଗାଡ଼ି ବି ତାଙ୍କୁ ଫେରାଇ ଦେଇଛୁ। କିନ୍ତୁ ସିଏ ଯେଉଁ ସେଠି ସମାଜସେବୀ ଖୋଲିଥିଲେ, ଆଉ ଏବେ ବି ଆହୁରି ଗୋଟେ ବି କଥା ଆସିଛି, ପିପିଲିର ଗୋଟା କେଉଁ କ'ଣ ଲଜ୍ରେ ଏପର୍ଯ୍ୟନ୍ତ 2-3 ଜଣ ସମାଜସେବୀ ଏପଟେ ରହିଛନ୍ତି ତାଙ୍କର ଭଡ଼ା ନେଇକିନି, କି ପଳେଇଲେଣି, ଏଇ 2-3 ଦିନରେ ପଳେଇ ଯାଇଥିବି କ'ଣ ଖବର ଆସିଥିଲା। ମୁଁ ହଁ ରହିଲେ ରହିଲେ, କ'ଣ ଆମର ଅଛି ଅସୁବିଧା, ରହିଲେ ରହିଲେ ଆଉ କ'ଣ ଅଛି? ତ ସେ ଯାହା ବି ହଉ, ଯେତେବେଳେ ଗୋଟେ ସମାଜସେବାଙ୍କ ଉପରେ ଲୋକଙ୍କ ଉପରେ କଥା ଆସେ, ଲୋକମାନେ ଟିକେ ସଙ୍କୁଚିତ ହେଇଯାଆନ୍ତି, କାଳେ ତାଙ୍କ ଉପରେ କିଛି ଆସିବ କି। ନାଇଁ ଆଜ୍ଞା, ଆପଣଙ୍କର ନିରବତା କିଛି ନା କିଛି ଦୁର୍ନୀତି ହଉ ଅନ୍ୟାୟ ହଉ ତାକୁ ସେ ସମର୍ଥନ କରେ, ଆଉ ସେ ନିରବତାକୁ ଆଡ଼େଇ ଯାଇ ଆପଣ ସେଠି ପ୍ରତିପାଦିତ କରନ୍ତି ଯେ ଆପଣ ହେଉଛନ୍ତି ବରିଷ୍ଠ ଆଉ ବିଶିଷ୍ଟ ହେଇପାରନ୍ତି। ଏଠି ତ ଅଛି ନା, ଏଠି ସ୍କୁଲରେ ବି ସାମାନ୍ୟ ସ୍କୁଲରେ ବି ଅଛି, ଯଦି କେଉଁ ସାର୍ଙ୍କ ପୁଅ ଝିଅ ଭଲ ପାଠ ପଢ଼ୁଛି ସେ ଆଗରେ ବସିବ, ଏଇଟା ଅଛି। ତ ତେଣୁ ଆପଣଙ୍କର ଏ ଜିନିଷ ଅଛି, ସବୁ ଛାଡ଼ ଦିଅନ୍ତୁ, ଆମେ ଆସିବା ଏବେ କେସ୍ ଉପରକୁ ଆସିବା। କେସ୍ ଘଟଣା ଘଟିବା 7 ତାରିଖ ଦିନ ସେ ଗଲେ, ଆମର ଏଇ ନିକଟସ୍ଥ ଚାନ୍ଦବାଲି ଦିଗଛିଆ ଦେଇକିରି ସେ ଯେଉଁ ଗାଁ ଅଛି ସେଠିକି ଆସିଥିଲେ ସେ ପ୍ରଚାର କରିବା ପାଇଁ, ଆମ ଘର ପାଖରୁ ଜଷ୍ଟ ମାତ୍ର 22-23 କିଲୋମିଟର ହବ, ଯା ବି ହଉ ସେ ଯାଇଥିଲେ। କିନ୍ତୁ ସେ ଯିବା ପରେ ତାଙ୍କର ଯେଉଁ ସହଯୋଗୀ ଯିଏ ଦୀପକ ସେଠି ଥିଲେ, ସେ ଧରା ପଡ଼ିଲେଣି କି ନାହିଁ ସେ ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ଯେଉଁଭଳି ଭାବରେ ସେ ଘଟଣା ଘଟିଲା, ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିବା ଦରକାର, ଗଣମାଧ୍ୟମ ସାମ୍ନାରେ ହଉ, ପୋଲିସ ସାମ୍ନାରେ ହଉ, ମାନ୍ୟବର କୋର୍ଟଙ୍କ ସାମ୍ନାରେ ହଉ, ଯେ ମାନସ ସ୍ୱାଇଁ ମରିଲେ କେବେ, ମାନସ ସ୍ୱାଇଁଙ୍କର ମୃତ୍ୟୁ ହେଲା କେବେ, ଏ ବିଷୟ କହିବାର ଅଭିପ୍ରାୟ ହେଉଛି ଯେ ଆପଣ ଯଦି ଠିକ୍ ଢଙ୍ଗରେ ସେ ଖବରକାଗଜ ଦେଖିବେ ବା ମାନସ ସ୍ୱାଇଁଙ୍କର ମୋବାଇଲର ଡାଟା ଲୋକେସନ୍ ଦେଖିବେ, ତାଙ୍କ ଲୋକେସନ୍ ଦେଖିବେ, ସେ ମୋବାଇଲ ଏମାନେ କୋର୍ଟ ନେଇଛି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ଯେ ସେ ତାଙ୍କୁ ଡାକି ଡୁକିକିରି ନେଲେ,
କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କୌଣସି ଜାଗାରେ କହିଲେ ନାହିଁ ଯେ ସେମାନେ ଚାନ୍ଦବାଲିର ଦିଗଛିଆ ହଉ ବା ଆପଣଙ୍କର ଚାନ୍ଦବାଲିରୁ ହଉ ସେମାନେ କେଉଁ ପଟରେ ଆଣିଲେ, ସାଲେପୁର ପଟରେ ଆଣିଲେ ନା ବୁଲେଇକି ଚଣ୍ଡିଖୋଲ ପଟରେ ନେଲେ, ଏ ବିଷୟ ଆପଣଙ୍କ ସାମ୍ନାକୁ ପ୍ରଥମେ ଆସିବା ଦରକାର। କାହିଁକି ଯେହେତୁ ସେ ମୋବାଇଲଟି ଚଣ୍ଡିଖୋଲ ଗୋଟେ ପାନ ଦୋକାନରୁ ମିଳିଛି, ଏକଥା ମୁଁ କହୁନି, ଏଇଟା ପେପରରେ ଲେଖା ହେଇଛି ବୋଲି ମୁଁ କହୁଛି, ଏଇଟା ଭାବୁଛନ୍ତି ମୁଁ କହୁଛି ବୋଲି, ପେପରରେ ଲେଖା ହେଇଛି ଯେ ଗୋଟେ ଚଣ୍ଡିଖୋଲ ପାନ ଦୋକାନୀ ପାଖରୁ ମିଳିଛି, ଏବଂ ଇଏ କଥା ପୋଲିସ ଜାଣିନଥିଲା ଆଗ। ତାକୁ ମାନସ ସ୍ୱାଇଁଙ୍କର ଜଣେ ବନ୍ଧୁ ସେ ଯାଇକିରି ଓଲଟି ତାଙ୍କ ଘରେ କହିଲେ, ଯେଉଁଟା ଖବରକାଗଜରେ ବର୍ଣ୍ଣିତ ଅଛି। ମୁଁ କହୁଛି ଆଜ୍ଞା, ନିତ୍ୟାନନ୍ଦ ମହାକୁଡ଼ ନିତ୍ୟ ନାଲୁଗୁଣ୍ଡାକୁ ଆସିଥିଲେ, ମୁଁ କହୁଛି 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 ନାଲୁଗୁଣ୍ଡାକୁ ଆସିଥିଲେ, ସେ ବିଷୟକୁ ମୁଁ ଯାଇନି ଏପର୍ଯ୍ୟନ୍ତ ଯାଉଛି। ତ ଏଠି ପ୍ରଶ୍ନ ଉଠୁଛି, ମୋବାଇଲଟି ମାନସ ସ୍ୱାଇଁଙ୍କର ମୋବାଇଲଟି ଚଣ୍ଡିଖୋଲକୁ ଗଲା କେଉଁ ଦିନ, ଯେଉଁଦିନ ମାନସ ସ୍ୱାଇଁ ଅପହରଣ ହେଲେ ସେଦିନ, ନା ମାନସ ସ୍ୱାଇଁଙ୍କ ଅପହରଣ ପରେ। ଏ ଦୁଇଟି ବିଷୟକୁ ପୋଲିସ ଧ୍ୟାନ ଦେବା ଦରକାର। କାହିଁକି ନା ଯଦି ଅପହରଣ ଦିନ ଯାଇଥିଲେ ତାହେଲେ ସେ ଲୋକଟି କହିବା ଦରକାର, ଯେଉଁ ଲୋକଟି ପାଇଛି, ଯେ ଆଜ୍ଞା ଏ ମୋବାଇଲଟି ମୋତେ ଏଇ ଦିନ ଏଇ ଲୋକଟି ଦେଇକିରି ଗଲା। ଏକ ଦ୍ୱିତୀୟ କଥା, ଯଦି ମାନସଙ୍କ ଅପହରଣ ପରେ ଯିଏ ଅପରାଧୀ ଅଛି ତାର ଭୁବନେଶ୍ୱରକୁ ନେଇଗଲା, ଦୟାଲ ଯେଉଁ ଅଛି ଆପଣଙ୍କର ଲଜ୍ ସରି ଯେଉଁ ବୃଦ୍ଧାଶ୍ରମ ଅଛି ତା ଉପର ଘରକୁ ସେ ନେଇଗଲେ, ସେଠି ବି ଗୋଟେ ବଡ଼ ପ୍ରଶ୍ନ ଉଠିବା ଦରକାର ଯେ ଦୟାଲ ଆଶ୍ରମରେ ଥିବା ଲୋକମାନେ ଯଦି ଦୟାଲ ଆଶ୍ରମକୁ ମାନସ ସ୍ୱାଇଁ ଯାଇଥିଲେ ତାହେଲେ ସେ ଲୋକମାନେ ଜାଣିପାରିଲେ ନାହିଁ କାହିଁକି, ନା ଜାଣିକିରି ଆଜି ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଯଦି ଜାଣିକିରି ଚୁପ୍ ଅଛନ୍ତି ତାହେଲେ ଅଲଗା କଥା, ସେ ଲୋକଙ୍କୁ ଏ ପ୍ରଶ୍ନ ହେବା ଦରକାର ଯେ ଆପଣ ଯେତିକି ତାରିଖରୁ ମାନସ ସ୍ୱାଇଁ ଅପହୃତ ହୋଇଛନ୍ତି ବା ସେଠି ରହିଥିଲେ, ଆପଣ ସେ ସମୟରେ ଉପର ତାଲାକୁ ଯାଇଥିଲେ କି ନାହିଁ, ସେ ଜାଗାରେ ସେ ସମୟରେ କିଏ କିଏ ରହୁଥିଲେ କାହିଁକି, ନା ଏ ବିଷୟ 7 ତାରିଖ ଦିନ ତାଙ୍କ ସାଙ୍ଗରେ ଥିବା ଶର୍ମିଷ୍ଠା ରାଉତଙ୍କ ସାଙ୍ଗରେ ଥିବା ଝୁନୁ ବୋଲି ଯେଉଁ ଝୁନୁ ଭୋଇ ବୋଲି ଯେଉଁ ମହିଳାଙ୍କ ନାଁ ଆସୁଛି, ତାଙ୍କ ସ୍ୱାମୀ କହିଛନ୍ତି ଯେ ସେ 7 ତାରିଖ ଦିନ ସକାଳୁ ଯାଇଛନ୍ତି। ତାହେଲେ ସେ ଲୋକ ଯାଇକି ରହିଲେ କେଉଁଠି, ଆସୁଛି ତ ସେ ଲୋକମାନେ ରହିଲେ କେଉଁଠି, ସେ ସମାଜସେବୀମାନେ ରହିଲେ କେଉଁଠି, ସେତେବେଳେ ସେ ଆଶ୍ରମର କର୍ମକର୍ତ୍ତାମାନେ କରୁଥିଲେ କ'ଣ, ଆଶ୍ରମରେ ସେମାନେ କେତେଦିନ ଥିଲେ, ଆଶ୍ରମରୁ ସେମାନେ କେତେଦିନ ପରେ ଉଭାନ ହେଲେ, ଏ ବିଷୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ପୋଲିସ ଏ ବିଷୟକୁ ସ୍ପଷ୍ଟ କରିବା ଦରକାର। ଦ୍ୱିତୀୟ କଥା ହେଲା, ଗୋଟେ ପରିବାରରେ ଯଦି ଆମ 5G ସରକାର ଅଛନ୍ତି ବା 5G କଥା କୁହାଯାଉଛି, ଏଠି ଗୋଟେ ପିଲା ଲୋକର ନା ନା ଆମେ CBI ନୁହଁ, ଆମେ ଯେଉଁ ପ୍ରଶ୍ନ ପଚାରିବୁ CBIଙ୍କ ଗାଣ୍ଡି ଫାଟିବା ଦରକାର, 5G ପ୍ରଶ୍ନ ଆସିବା ଦରକାର ଯେ ଯେତେବେଳେ ଯେଉଁ ଲୋକ ଥାନାକୁ ଯାଉଛି ସେ ଲୋକକୁ ସେତିକି ସହଯୋଗ କରିବା ଦରକାର। କିନ୍ତୁ ଆପଣମାନେ ଏଠି କେଉଁଟା ଥାନା ବୁଲେଇଲେ, ରଣପୁର ଥାନା ବୁଲେଇଲେ ତାଙ୍କ ନିଜ ଥାନା, ତାପରେ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ବୁଲେଇଲେ ଚାନ୍ଦବାଲି, ସେ ଲୋକ ବୁଲିଲେ, ସେ 3 ଜଣ ଲୋକ ବୁଲିଲେ, ପୁଅ ହଜିଯାଇଛି, ସେ ବାପା ମା ବୁଲିଛନ୍ତି, ତୁ ପୋଲିସର କୌଣସି ମାନେ ଖୋଳତାଡ଼ ନାହିଁ। ଏଇଥିପାଇଁ କହିବାକୁ ବାଧ୍ୟ ହେଉଛୁ ଯେ ଯେତେବେଳେ ଗୋଟେ ଘଟଣା ଆପଣ ଦେଖିବେ, ସେ ଘଟଣାରେ ପେପରରେ ବାହାରିଛି, 12/3 ଗୋଟେ ଅଛି, 19/2 ଗୋଟେ ଅଛି, 7 କଲେ 19, ହଁ 19/2 ଗୋଟେ ଅଛି,
19-2 ରେ ଘଟଣା ଆପଣ ଦେଖିବେ ଆଉ 12-3 ର ଗୋଟେ ଘଟଣା ଦେଖିବେ, ଦୁଇଟା ଯାକ ପେପରରେ ବାହାରିଛି। ତା ଭିତରେ ପୋଲିସ ସେତେବେଳକୁ ଜାଣିସାରିଲାଣି ଯେ 2 ଜଣ ମହିଳା ଆଉ 3 ଜଣ ପୁରୁଷ ଏଥିରେ ସମ୍ପୃକ୍ତ, ତାଙ୍କୁ ଅଟକ ଆଉ ଜେରା ବି କରିସାରିଥିଲା। ତା ଅର୍ଥ ଏଠି ପୋଲିସ ଜାଣିସାରିଥିଲା ଯେ ଏମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି। ଯଦି ପୋଲିସ ଡାକିକିରି ଜେରା କରିଥିଲା ବା ଡିଟେକ୍ସନ କରିଥିଲା ବା ତାଙ୍କୁ ତଦନ୍ତ ଘେରରେ ରଖିଥିଲା, ତାହେଲେ ସେମାନେ ପଳାଇଗଲେ କେମିତି? ଏଠି ଗୋଟେ ପ୍ରଶ୍ନ ଉଠେ। କ'ଣ ପ୍ରଶ୍ନ ଉଠେ ନା, ଆପଣ ଦେଖିବେ ଯେଉଁ ମହିଳା ଜଣକ ଫେରାର ଅଛନ୍ତି ଶର୍ମିଷ୍ଠା ରାଉତଙ୍କ ସାଙ୍ଗରେ, ତାଙ୍କ ସ୍ୱାମୀ ସେ ସିଧାସଳଖ କହୁଛନ୍ତି। କ'ଣ କହୁଛନ୍ତି ଯେ ସେ ତା ପରଦିନ ଫୋନ୍ କରିକିରି କହିଲା ଯେ ତୁ ଆଇକି ନେଇ ଆସିବୁ। କେଉଁ ନମ୍ବରରୁ ଫୋନ୍ କଲା? ସେ ନମ୍ବର ଏପର୍ଯ୍ୟନ୍ତ ପୋଲିସ ଧରିଲାଣି କି? ଏ ଡିଜିଟାଲ ଯୁଗରେ ସୁକିନ୍ଦା IIC ସୁକୁମର ସ୍ୱାଇଁକୁ ତା ଏରିଆରେ କେଉଁଠି କେଉଁଠି ବୁଲୁଥିଲେ ସେ ତାକୁ ଟ୍ରାକ୍ କରିକି ଗୋଟାଏ ଘଣ୍ଟା 2 ଘଣ୍ଟା 4 ଘଣ୍ଟା ଭିତରେ ଧରି ପକାଇଲେ। କିନ୍ତୁ ଏଠି ଇଏ ଚୋର କୁଆଡ଼େ ଗଲେ, କେତେଦିନ ଭୁବନେଶ୍ୱରରେ ଥିଲେ, କେଉଁଦିନ ଇଏ ଜେରା କରିଛନ୍ତି, କେଉଁଦିନ ଡାକିକି ଅଟକ ରଖିଛନ୍ତି, କେଉଁଦିନ ପଚରା ଉଚରା କରିଛନ୍ତି, ସେ ବିଷୟରେ ମଧ୍ୟ ତାଙ୍କର ସେତିକି ଧାରଣା ନାହିଁ ବା ଏ ବିଷୟକୁ ଗଣମାଧ୍ୟମକୁ ଆସିଲା ନାହିଁ। ଯେହେତୁ ନିର୍ବାଚନ ଅଛି, ବୋଧହୁଏ ଦଳୀୟ ଲୋକମାନଙ୍କର ଗୋଟେ, ଏଠି ତ ବିଜେଡି ଦଳର ତ କିଛି ନାହିଁ, ସେ ତ କହିବେ ଏଟା ଛୋଟ ଘଟଣା, ଏମିତି କାହିଁ ହେଉଛ, ତଦନ୍ତ ଚାଲିଛି। ନବୀନବାବୁ ଭାରି ଆସି କହିବେ ଆଉ ଆଇନ ପାଇଁ ବାଟ ତିଆରି ହେଉଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସଡ଼କ ଯୋଜନା, ବିଜୁ ପୋଲ, ସେ ସବୁ ତିଆରି ହେଉଛି, ଆଇନ ପୁରା ଘର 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 ହେଇକିନା ଗଡ଼ି ଗଡ଼ିକିନା ଯିବ, ଆଉ ସେ ଜିତୁଛନ୍ତି ଲୋକମାନଙ୍କର ଭଲ ପାଇବା। କିନ୍ତୁ ଇଏ ଆଇନ ବାଟ ସେଠି ନାହିଁ ରେ ବାପ। ଆଇନ ବାଟ ଯଦି ସେଇଠି ଥାଆନ୍ତା, ସେ ଲୋକଟି ଯେଉଁଦିନ ଯାଇକିରି ପହଞ୍ଚିକିରି କେସ୍ ଦେଲା, ଏବଂ ସେ ଲୋକ ସେ ପର୍ଟିକୁଲାରଲି ସେଇ ପର୍ସନଙ୍କ ନାଁରେ ମଧ୍ୟ କେସ୍ ଦେଉଛି, ଯେଉଁ ଲୋକମାନେ ସେଥିରେ ସମ୍ପୃକ୍ତ ସେ ପର୍ଟିକୁଲାରଲି ସେଇ ଲୋକମାନଙ୍କ ନାଁରେ ହିଁ କେସ୍ ଦିଆଯାଉଛି। ସେ ଲୋକମାନଙ୍କୁ କାହିଁକି ଧରୁନାହାନ୍ତି କି କାହିଁକି କ'ଣ ହେଇଛି, ଏ ବିଷୟ ସମସ୍ତଙ୍କ ଆଡ଼ୁଆଳର ବାହାରେ। ତେଣୁ ଏଠି ଗୋଟେ ଅନୁରୋଧ ରହିବ ଯେ ପ୍ରକୃତରେ ମୁଁ ତ ଗାଳି କରିଛି, ମୁଁ ତ କ୍ଷମା ମାଗୁଛି, ଆଉ ମୁଁ କାହିଁକି ଗାଳି କରିଥିଲି ଆଜି ଆପଣମାନଙ୍କ ସାମ୍ନାରେ ମୁଁ ମଧ୍ୟ ସ୍ପଷ୍ଟ ଭାବରେ କହୁଛି, ଗୋଟେ ହତ୍ୟାକାରୀକୁ ମୁଁ ସମର୍ଥନ ଦେବି ନାହିଁ।